ରହିଛି ଆଉ ଏକ ଲଘୁଚାପ 19-21 ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଗଞ୍ଜାମ ଗଜପତିକୁ ଅରେଞ୍ଜ ସହ 7 ଜିଲ୍ଲାକୁ ହେଲେ ୱାର୍ଣ୍ଣିଂ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଲେ ଏସ୍ଆର୍ସି ଦୁଇ ବିଧାନସଭା ଆସନ ଉପନିର୍ବାଚନ ବାଲେଶ୍ୱରରେ 9, 43, 8 ନାମାଙ୍କନ ଭରିଲେ ପ୍ରାର୍ଥୀ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ 19 ନାମାଙ୍କନ ପତ୍ର ପ୍ରତ୍ୟାହାର ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଝିଅମାନଙ୍କର ବିବାହ ବୟସ ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ଏକ ବୈଠକ ବେଳେ ଦୋହରାଇଲେ ପ୍ରଧାନମନ୍ତ୍ରୀ କହିଲେ ଚାଲିଛି ବିଚାର ବିମର୍ଶ ନିକଟ ଭବିଷ୍ୟତରେ ନିଆଯିବ ନିଷ୍ପତ୍ତି ପୃଥିବୀ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଚାନ୍ଦିପୁର ଘାଟିର 3 ଲଞ୍ଚ ପ୍ୟାଡ୍ରୁ ହେଲା ପରୀକ୍ଷଣ ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର 1000 କେଜି ଯୁଦ୍ଧାସ୍ତ୍ର ବହନ କରିପାରିବ ମିସାଇଲ୍ ବଦଳୁନି ବିଜ୍ଞାପନର ଭାଷା ତନିଷ୍କ ପରେ ଏବେ ବିବାଦରେ ଟାଟାର ଆଉ ଏକ ବିଜ୍ଞାପନ ହିନ୍ଦୁ ପରମ୍ପରାକୁ ବୋରିଂ ସହ 25 ସେକେଣ୍ଡରେ ଆଡ୍ରେ ସଂଖ୍ୟାଲଘୁ ବିବାହକୁ ପ୍ରୋତ୍ସାହନ କରୁଥିବା ଅଭିଯୋଗ ଏବଂ ଆଇପିଏଲ୍ 2022 ମ୍ୟାଚ୍ରେ କୋଲକାତାକୁ 8 ୱିକେଟ୍ରେ ହରାଇଲା ମୁମ୍ବାଇ ସେପଟେ ଆଜି ଡବଲ୍ ହେଡର୍ ପ୍ରଥମ ମ୍ୟାଚ୍ରେ ରାଜସ୍ଥାନକୁ ଭେଟିବ ବେଙ୍ଗାଲୋର ଦ୍ୱିତୀୟରେ ଦିଲ୍ଲୀକୁ ଭେଟିବ ଚେନ୍ନାଇ